କାମ କରାଇଲେ ମୂଲ୍ୟ ଦେଲେନି। ମନରେଗାରେ ମହାଦୁର୍ନୀତି, ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦୁଝର। ଶତାଧିକ ଜବ୍ କାର୍ଡ ଧାରୀ ପାରିଶ୍ରମିକ ପାଇବାରୁ ବଞ୍ଚିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଟୁକୁଡିଆ ପଞ୍ଚାୟତରେ ମନରେଗା ଯୋଜନାରେ କାମ କରିବା ପରେ ଶ୍ରମିକଙ୍କୁ ମିଳିନି ପାଉଣା। ଶତାଧିକ ଜବ୍ କାର୍ଡଧାରୀ ନିଜର ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜବ୍ କାର୍ଡଧାରୀମାନେ ଶ୍ରମଦାନ କରିଥିଲେ, ମାତ୍ର ଏହାପରେ ସେମାନଙ୍କୁ ମିଳିଲାନି ଟଙ୍କା। ଜବ୍ କାର୍ଡଧାରୀଙ୍କ ପାଇଁ ଆସିଥିବା ଟଙ୍କାକୁ ଜିଆର୍ଏସ୍ମାନେ ଚଳୁ କରିଥିବା ଅଭିଯୋଗ ହୋଇଛି। ଜିଆର୍ଏସ୍ଙ୍କ ସମ୍ପର୍କୀୟଙ୍କ ଖାତାକୁ ଆସୁଛି ମନରେଗା ଟଙ୍କା, ଏପରିକି ଯେଉଁଠି ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସୁଛି ସେଠାରେ ବିକାଶ ନ କରି ଅନ୍ୟ ସ୍ଥାନରେ କାମ ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆମର କାମ କରିଛୁ, ଆମ ଗରିବ ଲୋକ, ଆଉ ପଇସା ବର୍ଷେ ହେଲାନି ଆଉ ମିଳୁନାହିଁ। ତାପରେ ସେଇ ରୁଡ଼ଠାରେ କାମ କନୁ ସେଠି ବି ପଇସା ହେଇପାରିଲା ନାହିଁ। ଗରିବ ଲୋକମାନେ ଖଟିଛନ୍ତି, ଯାହା ପଇସା ହେନେ ଦେବେ ନା ଆମକୁ ନାହିଁ, ବର୍ଷେ ଯୋଗିମୁ କେତେ। ଘରକୁ ଗଲାବେଳକୁ ତ ପଇସା ଦେଉନାହିଁ, ଆଜି ଦେବି କାଲି ଦେବି ବୋଲି କରୁଛୁ। ଗରିବ ଲୋକ କାମ କରୁଛନ୍ତି, ନିହାତି ପଇସା ଦରକାର ନା। ଆମେ ତାଙ୍କର ଘରୁ ତ ଧାନ ଚାଉଳ ବିକିକି ଦିଅ ବୋଲି ତ କହୁନାହିଁ, ହଉ ଆମେ ଖଟିଛୁ ତାଙ୍କ ଘରକୁ ଯାଉଛୁ ପଇସା ମାଗିତେ ପାଇଁ। ତାକୁ କହି କହି ପୁରା ସେ ଠକି ଠକି ଚାଲିଛନ୍ତି, ଆଉ ଆଜିକାଲି ବୋଲି ବୋଲି ଆଉ ଦେଇପାରୁକି ନାହିଁ, ଆମେ ହିଁ ପଇସା ପାଇପାରୁନାହିଁ। ପଇସା ନ ଦେଲେ ଆମେ କଲେକ୍ଟର ପାଖକୁ ଯିମୁ, ଆଉ ସେଠି ଘେରାଉ କରି ଆଉ ପଇସା କଥା କହିମୁ ଆଉ। ଅନ୍ୟପଟେ ମାଳମାଳ ଅଭିଯୋଗ ପରେ କେନ୍ଦୁଝର ଜିଲ୍ଲା ମନରେଗା ଲୋକପାଳ ବୃଷଭ ନାୟକ ପଞ୍ଚାୟତ ପରିଦର୍ଶନ କରିଥିଲେ, କାମ ଠିକ୍ ଭାବେ ଚାଲିଛି କି ନାହିଁ ତାହାର ତଦାରଖ କରିଥିଲେ। କାମ ଠିକ୍ ଭାବେ କରିବାକୁ ନିର୍ଦ୍ଦେଶ ଦେବା ସହ ଜବ୍ କାର୍ଡଧାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବା ଲାଗି ତାଗିଦ ମଧ୍ୟ କରିଥିଲେ। ଆମର 6-7 ମାସ ହେବ କାର୍ଯ୍ୟ ହୋଇଥିଲେ ମଧ୍ୟ ସୂଚନା ଫଳକ ଲାଗି ନାହିଁ, ଯାହାଫଳରେ ଏହି ଯୋଜନାରେ କେତେ ଟଙ୍କା ଆସିଛି, କେତେ ଟଙ୍କାର କାମ ହୋଇଛି ସେ କଥା ମଧ୍ୟ ଆମେମାନେ ଜାଣିପାରୁନାହୁଁ। ଏଥିପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ବିନା ଫଳକରେ ଚାଲିଛି କାମ, ଆଉ ବାଁ ହାତ ଡାହାଣ ହାତ କରି ଟଙ୍କା ଉଠାଉଛନ୍ତି ଅଧିକାରୀ। ତେବେ ପଞ୍ଚାୟତରେ ଚାଲିଥିବା ଦୁର୍ନୀତିର ତଦନ୍ତ କରାଯାଇ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଗୋଟାଏ ପଟରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ବେଳେ ଏହି କାର୍ଯ୍ୟରେ ସମ୍ପୃକ୍ତ ଜବ୍ କାର୍ଡଧାରୀ ଶ୍ରମିକମାନେ ବର୍ଷେରୁ ଉର୍ଦ୍ଧ ହେବ ଆଜି ପର୍ଯ୍ୟନ୍ତ ତାଙ୍କ ପାଉଣା ପାଇଲେ ନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଟୁକୁଡିଆ ପଞ୍ଚାୟତରୁ। ତେବେ ଏନେଇ ପ୍ରଶାସନ ଆଜି ଚୁପ୍ ହେଇ ବସିଛି, ଦେଖାଯାଉ ସମୟ ହିଁ କହିବ କେବେ ସେହି ଜବ୍ କାର୍ଡ ଶ୍ରମିକମାନେ ତାଙ୍କ ପାଉଣା ପାଇପାରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ୍ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନ୍ୟୁଜ୍।